ସୋ ରାଜନୀତିରେ କାଲି ନବୀନ ପଟ୍ଟନାୟକ ସାରା ଓଡ଼ିଶାର ଜନସାଧାରଣଙ୍କୁ ପ୍ରତ୍ୟେକ ରାଜନୈତିକ ଦଳକୁ ଗୋଟେ ନୂତନ ବାର୍ତ୍ତା ଦେଲେ ଯେ ସମସ୍ତେ ସୁବିଧାବାଦୀ ଚରିତ୍ର ପ୍ରତି ସତର୍କ ରହିବା ଉଚିତ। ତେଣୁ ଯେଉଁ ସୁବିଧାବାଦୀ ଚରିତ୍ରମାନେ ଦଳରେ କ୍ଷମତାରେ ଥିଲାବେଳେ ବିଭିନ୍ନ ପଦପଦବୀ ବିଭିନ୍ନ ସୁବିଧା ନିଅନ୍ତି, ଦଳମାନଙ୍କର ଦୁର୍ଦିନ ସମୟରେ ସେ ସୁବିଧାବାଦୀ ଚରିତ୍ରମାନେ ଉଭା ହୁଅନ୍ତି ନାହିଁ, ଠିଆ ହୁଅନ୍ତି ନାହିଁ। ତେଣୁ ଯେତେ ସୁବିଧାବାଦୀ ଦଳ ଛାଡ଼ିବେ, ବିଜୁ ଜନତା ଦଳ ସେତେ ସଶକ୍ତ ହେବ, ବିଜୁ ଜନତା ଦଳ ସେତେ ପ୍ରଭାବଶାଳୀ ହେବ ଏବଂ ବିଜୁ ଜନତା ଦଳ ପ୍ରତି ସେତିକି ଜନସମର୍ଥନ ବଢ଼ିବ। ଏହା ଥିଲା କାଲି ମୋର ନେତା ନବୀନ ପଟ୍ଟନାୟକଙ୍କର ସାରା ଓଡ଼ିଶାବାସୀଙ୍କ ପ୍ରତି ଆହ୍ୱାନ। ବିଜୁ ଜନତା ଦଳର ବୈଠକ ଥିଲା, ବିଜୁ ଜନତା ଦଳର କାଲି ଯୁବଛାତ୍ରମାନଙ୍କର ସମ୍ମିଳନୀ ଥିଲା। ଆଗାମୀ ଦିନରେ କିଭଳି ଭାବରେ ପ୍ରଭାବଶାଳୀ ଢଙ୍ଗରେ ବିଜେପି ସରକାର ଯେଉଁ ଜନବିରୋଧୀ ଲୋକ ବିରୋଧୀ କାର୍ଯ୍ୟକ୍ରମ କରୁଛି ତାକୁ କିପରି ଭାବରେ ପ୍ରତିହତ କରାଯାଇପାରିବ, ଦଳର ସଂଗଠନକୁ ତୃଣମୂଳ ସ୍ତରରେ ଆଉ କିପରି ସୁଦୃଢ଼ କରାଯାଇପାରିବ ସେଥିପାଇଁ ମଧ୍ୟ ଯୋଜନା ଚାଲିଥିଲା, ବୈଠକ ଚାଲିଥିଲା। ଏଥିରେ ସେମିତି କିଛି ସ୍ପେସିଫିକେସନ ନଥିଲା। ବିଜୁ ଜନତା ଦଳ ସମସ୍ତ ଯୁବ ଛାତ୍ର, ବିଜୁ ଜନତା ଦଳ ସମସ୍ତ ନେତୃତ୍ୱମାନଙ୍କୁ ଡାକି ବୈଠକ କରାଯାଉଛି। ନିଶ୍ଚିତ ନିଶ୍ଚିତ ଦଳ ତ ସଂଗଠିତ କରିବାକୁ ପ୍ରୟାସ କାର୍ଯ୍ୟକ୍ରମ ଜାରି ରଖିଛି, ଜାରି ରଖିବ, ଆଗାମୀ ଦିନରେ ଆହୁରି ମଧ୍ୟ ଜୋରଦାର ହେବ। ଆମେ ତ କ୍ଲିଅର କହିଛୁ, କ୍ଲିଅର ବି ବିଜୁ ଜନତା ଦଳ କହୁଛି ଯେ ଯଦି ତମର ସରକାର ଅଛି, ତମ କତିରେ କେନ୍ଦ୍ର ସରକାର ଅଛି, ତମ କତିରେ ରାଜ୍ୟ ସରକାର ଅଛି, ତମ କତିରେ ସମସ୍ତ ସରକାରୀ କଳ ଅଛି, ତେବେ କେଉଁଠି ଦୁର୍ନୀତି ହେଇଛି ତମେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଉନା? ଦୁର୍ନୀତି ହେଇଛି ହେଇଛି, ଆରେ ବିଜେପି ତ ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଦେଶର ଆଦାନୀ ଆମ୍ବାନୀ କି ବିକ୍ରି କରିଦେଲାଣି। ତେଣୁ ଆଜି କେଉଁଠି ଦୁର୍ନୀତି ହେଇଛି ଆମେ ତାକୁ କହୁଛୁ, ତମେ ଆସ ତଦନ୍ତ କର, ଦୋଷୀ ବୋଲି ପ୍ରମାଣିତ କର। ଖାଲି କଥାରେ କହିଲେ କ'ଣ ହବ, କାମରେ ଦେଖା। ଦେଶ ତ ମୋଦି ଆଦାନୀ ଆମ୍ବାନୀକି ଦେଇସାରିଲାଣି, ଏୟାରପୋର୍ଟ ଠାରୁ ଆରମ୍ଭ କରି ଧାମରା ପୋର୍ଟ ଦେଇଥିଲା, ପୁଣି ଗୋପାଳପୁର ପୋର୍ଟ ଦେଲା, ଏୟାରପୋର୍ଟ ଦେଲା, କଟକ ପାରାଦ୍ୱୀପ ରାସ୍ତା ଦେଲା, କଟକ ପାରାଦ୍ୱୀପ ବନ୍ଦରର ବିଭିନ୍ନ ବର୍ଥକୁ ମଧ୍ୟ ଘରୋଇକରଣ କରାଗଲା। ଦେଶର କୋଟି କୋଟି ଟଙ୍କାର ସମ୍ପତ୍ତି ନରେନ୍ଦ୍ର ମୋଦି ବର୍ତ୍ତମାନ ପ୍ରାଇଭେଟାଇଜେସନ କରୁଛନ୍ତି, ଆମ୍ବାନୀ ଆଦାନୀ ହାତକୁ ଟେକି ଦେଲେନି, ଆଉ କ'ଣ ଏଇଟା ଗୋଟେ ମାନେ ସାମାନ୍ୟ ଉଦାହରଣ ମାତ୍ର। ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ ମନ୍ତ୍ରୀ ନିଅନ୍ତୁ, ତଦନ୍ତ କରନ୍ତୁ, ସେଥିରେ କିଛି ଆମର ଆପତ୍ତି ନାହିଁ। କିନ୍ତୁ ବାସ୍ତବ ସତ ହେଉଛି ଗୋଟେ ଚାଷୀ ଯେତେବେଳେ ଚାଷୀର ଆକାଉଣ୍ଟ ନାହିଁ, ଯେଉଁ ସରକାର ଯୋଜନା କଲେ ଚାଷୀ ତା ପୁଅ ଆକାଉଣ୍ଟ ଦେଲା, ଯଦି ସ୍ତ୍ରୀର ଆକାଉଣ୍ଟ ନାହିଁ, ସ୍ତ୍ରୀ ତା ସ୍ୱାମୀ ଆକାଉଣ୍ଟ ଦେଇଛି, ସ୍ୱାମୀ ତା ସ୍ତ୍ରୀର ଆକାଉଣ୍ଟ ଦେଇଛି, ଟଙ୍କା ଲୋକଙ୍କ କତିକି ଯାଇଛି। ମୋ ଟଙ୍କାଟା ମୋ ପୁଅ କତିକି ଯାଇଛି କି ମୋ ଟଙ୍କାଟା ମୋ ସ୍ତ୍ରୀ କତିକି ଯାଇଛି, ବାପା ଟଙ୍କାଟା ପୁଅ କତିକି ଯାଇଛି, ଟଙ୍କା ଏମିତି ଯାଇଛି, କିନ୍ତୁ ଟଙ୍କା ଆଦାନୀ ଆମ୍ବାନୀ ଖାତାକୁ ଯାଇନି, ଲୋକ ଟଙ୍କା ପାଇଛନ୍ତି। ବିଧାନସଭାରେ ନିଶ୍ଚିନ୍ତ ଭାବରେ ଗୋଟେ ଅନୁଭୂତି, ମୋର ଗୋଟେ ସ୍ୱତନ୍ତ୍ର ଅନୁଭୂତି। ମୁଁ ନବନିର୍ବାଚିତ ବିଧାୟକ, ମୁଁ ବିଧାନସଭାକୁ ଆସିଥିଲି, କିନ୍ତୁ ବିଧାନସଭାରେ ମୁଁ ପ୍ରଥମରୁ ଦେଖିଲି ଯେ ସବୁ ବିରୋଧୀ କାର୍ଯ୍ୟକ୍ରମ ଚାଲିଛି। କ'ଣ ବିରୋଧୀ କାର୍ଯ୍ୟକ୍ରମ? ବିଜେପି ସରକାର ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଲା, କିନ୍ତୁ ପ୍ରଥମ ଦିନରେ ରଥଯାତ୍ରା ସମୟରେ ଗୋଟେ ଓଡ଼ିଆ ଏଏସ୍ଓକୁ ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିଲା, ତା ପ୍ରତି ସରକାର ନୀରବ ରହିଲେ। ତେଣୁ କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ତେଣୁ ସେଇଥିପାଇଁ ଗଭର୍ଣ୍ଣରଙ୍କ ପୁଅ ମଧ୍ୟ ଆଇନ ଉର୍ଦ୍ଧ୍ୱରେ। ତେଣୁ ଏ ଘଟଣାକୁ ନେଇକରି ଆମେ ବିରୋଧୀ ଦଳ ମଧ୍ୟ ଏ କଥାଟାକୁ ମଧ୍ୟ ଉପସ୍ଥାପନ କରିଥିଲୁ, ସେସବୁକୁ ମଧ୍ୟ ଗଣତନ୍ତ୍ରର ସ୍ୱରକୁ ଚପେଇ ଦେବା ପାଇଁ ଯାହା ଆମର ନେତା ନବୀନ ପଟ୍ଟନାୟକ ପରାମର୍ଶ ଦେଇକରି କହିଥିଲେ ଯେ ବିଜୁ ଜନତା ଦଳ ଓଡ଼ିଶାରେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ରୂପେ କାର୍ଯ୍ୟକ୍ରମ କରିବ, ଯେଉଁଠି ଓଡ଼ିଶାର ସ୍ୱାର୍ଥ ହାନି ହେବ, ଯେଉଁଠି ଜନସାଧାରଣଙ୍କ ସ୍ୱାର୍ଥ ହାନି ହେବ, ଯେଉଁଠି ସରକାର ଲୋକ ବିରୋଧୀ ହେବେ, ସେ କଥାକୁ ନେଇ ସ୍ୱର ଉଠେଇବ। ତେଣୁ ବିଜୁ ଜନତା ଦଳ ଆଜି ବିଜେପି ଦଳ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି, ଭତ୍ତା ହେଉ, ସୁଭଦ୍ରା ଯୋଜନା ହେଉ, କି ଅନ୍ୟାନ୍ୟ ପ୍ରସଙ୍ଗରେ ଯାହା ଯାହା ପ୍ରତିଶ୍ରୁତି ଦେଇଛି, ସେ ପ୍ରତିଶ୍ରୁତିରୁ ଓହରି ଯିବାରୁ ବିଜେଡ଼ି ଉକ୍ତ ପ୍ରସଙ୍ଗକୁ ମଧ୍ୟ ବିଧାନସଭାରେ ଉଠେଇଲା। କିନ୍ତୁ ଦେଖାଗଲା ବିଜେପି ସରକାର ଆକ୍ରୋଶ ରଖି ବିଜୁ ଜନତା ଦଳର ବିଧାୟକମାନଙ୍କର ଗଣତନ୍ତ୍ରର କଣ୍ଠ ରୋଧ କରିବାକୁ, ଅନ୍ୟାୟ ଅନିଶ୍ଚିତ ଭାବରେ ବିଧାୟକମାନଙ୍କ କଣ୍ଠ ରୋଧ କରିବା ପାଇଁ ଉଦ୍ୟମ କରୁଛନ୍ତି। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ, ଧାନ ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ, ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ କରନ୍ତୁ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ, ଫଲୋ ଓ ସବସ୍କ୍ରାଇବ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।